ବୁର୍ଲା ଭୀମସାରରେ ଦେଖିବାକୁ ମିଳୁଛି ସଫେଇ କର୍ମଚାରୀ ଯେଉଁମାନେ ଧାରଣାରେ ବସିଥିଲେ ବର୍ତ୍ତମାନ ତାଙ୍କର ରୂପରେଖା ବର୍ତ୍ତମାନ ବଦଳିବାକୁ ଦେଖିବାକୁ ମିଳିଛି, ଯେଉଁଟାକି ତାଙ୍କର ଯେଉଁ ଦାବି ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ସେମାନେ ବର୍ତ୍ତମାନ ଓହ୍ଲାଇଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ସେଠିକି ଯେଉଁମାନେ ଆମର ଅନଶନ ଅଛନ୍ତି ତାଙ୍କର ମୁଖ୍ୟ ଆମରଣ ରହିବା ମୁଖ୍ୟ କାରଣ କ'ଣ ରହିଛି, ଆଉ ଏଇ ଆମର ଅନଶନଟା ଆଉ କେତେ ଦିନ ଆଗକୁ ରହିବ? ଆଜ୍ଞା, ମୁଇଁ ମେହନ୍ତର ମେହନ୍ତରାଣୀ ସଂଘର ସଭାପତି କହୁଛେ, ସୁଶୀଲ ବଞ୍ଚର। ଆମେ 27/7/2021 ଧାରଣାସ୍ଥଳରେ ବସିଲୁ, ଆଉ କର୍ତ୍ତୃପକ୍ଷକେ ଆଉ ଆମର LNK ସର୍ଭିସକେ କହିଲୁ ଯେ ଆମର ହକ୍ ଓ ନ୍ୟାର୍ଯ୍ୟ ଦାବିଟାକେ ପୂରଣ କରୁ, ଆମେ ଧାରଣାସ୍ଥଳରୁ ଉଠିଯିମୁ ବୋଲି। କିନ୍ତୁ ଆମର ଏ ହକ୍ ଓ ଦାବିକେ ଯେତେବେଳେ ମାଗି ବସିଲୁ, କଣ୍ଟିନ୍ୟୁ ଏନୁ ଧାରଣାରେ ବସିଲୁ, ସେମାନଙ୍କର ମନୋବୃତ୍ତି ଉଲ୍ଟିଆ ହେଲା। ଆଉ ତାଙ୍କର ମିଟିଂ କରିକିରି ସେ LNK ସର୍ଭିସର ପେଟି ଠିକାଦାର ନୟନ ପଟେଲ ଏବଂ ବାବୁ ପଣ୍ଡା ତାଙ୍କର ନିର୍ଦ୍ଦେଶରେ ତାଙ୍କର କୁଖ୍ୟାତ ଗୁଣ୍ଡାମାନେ ଆମର ଧାରଣାସ୍ଥଳକେ ଆସୁଥିବା ସମୟରେ ଆମର ଦୁଇଜଣ ସ୍ୱିପରକୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍, ଯେନ୍ଟାକି ଭୀମସାରରେ ସେମାନେ ଭର୍ତ୍ତି ହୋଇଛନ୍। ଆଉ ଆଜି ତାଙ୍କର ଅପରେସନ୍ ହେଉଛନ୍ ଦୀନବନ୍ଧୁ ଡୁଙ୍ଗୁରୀର, ଏଇଟା ଆପଣମାନେ ବି ପ୍ରମାଣ ଜନସାଧାରଣ ବି ଦେଖିଛନ୍। ତ ଆମେ ଦେଖିଲୁ ଏ ଧାରଣାରେ ବସିକରି କୌଣସି ପ୍ରକାର ଫଳପ୍ରଦ ନାଇଁ ମିଳିବାର, ସେଥିର୍ଲାଗି ବୋଲି ଭୀମସାର କର୍ତ୍ତୃପକ୍ଷଙ୍କ ଆଉ LNK ସର୍ଭିସର ଅବହେଳାର ଲାଗି ବୋଲି ଆମେ ଆଜି ଆମରଣ ଅନଶନରେ ବସିଛୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ, 6 ଜଣିଆ ଆମରଣ ଅନଶନ। ଯଦି ଆମରଣ ଅନଶନରେ ବି ସେମାନେ ଆମର କଥାକେ ଆମର ଦୁଃଖକେ ହୃଦବୋଧ କରି ନା ପାର୍ବେ କିମ୍ବା ସୁଫଲ ବିଚାର କରି ନା ପାର୍ବେ, ଆଗେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ଯାଉଛୁଁ। ବୁର୍ଲା ସହର ବନ୍ଦ କରବାର୍କେ ଯାଉଛୁଁ, ରେଲୱେ ବନ୍ଦ କରବାର୍ ଲାଗି ଯାଉଛୁଁ, ଇତ୍ୟାଦି ଇତ୍ୟାଦି ଯାହା କିଛି ଧର୍ମଘଟ ଅଛି ଆମେ ସେ ସବୁ ଜିନିଷ ଗଣତାନ୍ତ୍ରିକ ହିସାବରେ ଆମେ ପ୍ରୟୋଗ କରବାର୍ ଲାଗି ବାଧ୍ୟ ହେଉଛୁଁ। ଏତିକି କହି ମୋର ବକ୍ତୃତା ଦେଖୁଥିବେ ସିଧାସଳଖ ସେ ଭିଜୁଆଲ ଆପଣମାନଙ୍କୁ ଦେଖୁଥିବେ ଦେଖିପାରୁଥିବେ, ଶହ ଶହ ଯେଉଁ ସଫେଇ କର୍ମଚାରୀ ତଥା ବୁର୍ଲା କୋଭିଡ୍ ହସ୍ପିଟାଲର ଯେଉଁମାନେ ଅଛନ୍ତି ଆଟେଣ୍ଡାଣ୍ଟ ସେମାନେ ମଧ୍ୟ ଧାରଣାରେ ଅଛନ୍ତି। କିନ୍ତୁ ଯେଉଁ ଗତକାଲି ଯେଉଁ ଘଟଣା ଘଟିଥିଲା, କିଛି ଦୁର୍ବୃତ୍ତ ଆସି ଯେଉଁଟାକି ତାଙ୍କର ଧାରଣାସ୍ଥଳକୁ ଆସୁଥିବା ଯେଉଁ କର୍ମଚାରୀ ଥିଲେ ସଫେଇ କର୍ମଚାରୀ ତାଙ୍କୁ ମାରାତ୍ମକ ଆକ୍ରମଣ କରାଇଥିଲା, ଯାହାଫଳରେ ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କ ଅବସ୍ଥା ଭାରି ଗୁରୁତର ଥିବାରୁ ସେମାନେ ବୁର୍ଲା ଥାନାରେ ମଧ୍ୟ ଲିଖିତ ମଧ୍ୟ ଅଭିଯୋଗ କରିଛନ୍ତି, ତା ସହିତ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଯାହା ସୂଚନା ମିଳିଛି 4 ଜଣ ଗିରଫ ଅଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବା ଯେଉଁମାନେ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପୋଲିସ ହାତରେ ଧରା ପଡ଼ିନଥିବା ବର୍ତ୍ତମାନ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ମୁଖ୍ୟ ଘଟଣା ଏହା ହେଉଛି କି ଯେତେବେଳେ ସଫେଇ କର୍ମଚାରୀ ଯାହାକି ବୁର୍ଲା ଭୀମସାର ସମସ୍ତ କାର୍ଯ୍ୟ ସେମାନେ କରିଥାନ୍ତି, କିନ୍ତୁ ଆଜି ତାଙ୍କୁ ବା ତାଙ୍କର ଯେଉଁ ପାଉଣା ପାଇବାର କଥା ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯାହାକି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ମୁଁ ସିଧାସଳଖ ପଚାରି ବୁଝିବି, ପୁଣି ଥରେ ବୁଝିବି, ଯେଉଁଟାକି ବର୍ତ୍ତମାନ ଯେଉଁ ସଫେଇ କର୍ମଚାରୀ ଅଛନ୍ତି ତାଙ୍କ ସହିତ ବୁଝିବି ତାଙ୍କ ନାଁ କ'ଣ, ଆଜି ଯେଉଁ ଆପଣ ଯେଉଁ ଅମରଣ ଅନଶନ ଅଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ସରକାର ଆହାବି ମଧ୍ୟ କିନ୍ତୁ ଶୁଣିବେନି, ତାହାକୁ କ'ଣ ପଦକ୍ଷେପ ନେବେ? ନ ଶୁଣିଲେ ଯାହା ଆଗକୁ କରିବା କଥା କରିବୁ, ଆଉ ଏଠି LNK ସର୍ଭିସକୁ ବିଦାୟ କରାଯାଉ। ଆମର ଯଦି 5 ଦାବି ପୂରଣ ନ ହେଉଛି ଆଗକୁ କ'ଣ ଭାବିଛୁ ଆମେ ସେଇଟା ବୁଝିବୁ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଯେଉଁ ସମସ୍ୟା ମାନେ ବର୍ଷ ବର୍ଷ ଲାଗି ରହିଛି, କିନ୍ତୁ ଆପଣ ପ୍ରାୟ ପାଖାପାଖି 150-200 ଲୋକ ଅଛନ୍ତି, କିନ୍ତୁ ଏ ନେଇ ମଧ୍ୟ କୌଣସି ଭାବରେ ପଦକ୍ଷେପ ନିଆଯାଏ ନାହିଁ, ତ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ମୁଖ୍ୟ ପଦକ୍ଷେପ କ'ଣ ନେବା ଚାହୁଁଛନ୍ତି? ଏମିତି ଯଦି ବର୍ଷ ବର୍ଷ ଧରି ଆମେ ବସିବି ଆଉ କେତେ ଦିନ ଛୁଆ ପିଲାକୁ ତ୍ୟାଗ କରି ଏଠି ଆସିକି ବସିଥିବୁ, ଲାଷ୍ଟ ଟାଇମ୍କୁ ଏଠି ମାଚିସ୍ ମରେଇକି ପୁରା ପୋଡ଼ା ଯିବ। ଦେଖନ୍ତୁ ଆମ ସିଧାସଳଖ ଦେଖିପାରୁଥିବେ ମାନେ ଶହ ଶହ ଯେଉଁ ସଫେଇ କର୍ମଚାରୀ ସହିତ ବୁର୍ଲା କୋଭିଡ୍ ହସ୍ପିଟାଲ ଯେଉଁମାନେ କୋଭିଡ୍ ଆଟେଣ୍ଡାଣ୍ଟ ଥିଲେ, ଯେଉଁମାନଙ୍କୁ ସେହି ସମୟ ଯେଉଁ ସମୟରେ ଲୋକଙ୍କ ପାଖକୁ ଯିବା ପାଇଁ ଲୋକେ ମାନେ ଇଚ୍ଛା କରୁନଥିବା ସମୟରେ ବା ଯେଉଁମାନେ ଘୃଣା କରୁଥିଲେ ଦୂରେଇ ରହୁଥିଲେ, ସେହି ସମୟରେ ଏହି କୋଭିଡ୍ ଆଟେଣ୍ଡାଣ୍ଟ ମାନେ ତାଙ୍କର ସହାୟତା କରୁଥିବା ତାଙ୍କର ସେବା ସୁଧା କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ମଧ୍ୟ ଛଟେଇ କରାଯାଇଥିବା ଯାହା ଆମେ ଦୃଶ୍ୟ ଦେଖିବା ପାଇଁ ତାକୁ ମଧ୍ୟ ସିଧାସଳଖ ପଚାରି ବୁଝିବା ମାନେ ଘଟଣା କ'ଣ ଥିଲା, କେଉଁ କେଉଁ କାରଣ ତାଙ୍କୁ ଛଟେଇ କରାଗଲା? ଆମକୁ କାମରୁ ବାହାର କରିଦେଲେ କୋଭିଡ୍ ହସ୍ପିଟାଲରୁ, ଆମକୁ କାମ ଦିଆଯାଉ। ଆମକୁ କାମରୁ ବାହାର କରିଦେଲେ, କହିଲେ ପେସେଣ୍ଟ ଆସିଲେ ଡାକମୁ ବୋଲିକରି, ପେସେଣ୍ଟ କୋଭିଡ୍2ରେ ପୁରା ଭର୍ତ୍ତି ହେଇକରି ଅଛନ୍, ଆମକୁ ଡାକବାର ନାହିଁ ଡାକବାର ନାହିଁ, ଆଉ ଆଉ ଆଟେଣ୍ଡାଣ୍ଟ ଗୁଡ଼ାକୁ ସମସ୍ତଙ୍କୁ ବାହାର କରି ଦିଆଯାଉଛି, ଆମକୁ କାମ ଦିଆଯାଉ। ଆପଣ ସେ ଦେଖୁଥିଲେ ଯେତେବେଳେ ଆବଶ୍ୟକତା ପଡ଼ୁଛି ସରକାରଙ୍କୁ
ବା ସ୍ୱାସ୍ଥ୍ୟ ବିଭାଗକୁ ଯେତେବେଳେ ଆବଶ୍ୟକତା ପଡ଼ୁଛି ସେହି ସମୟରେ ଲୋକଙ୍କୁ ତାଙ୍କ କାର୍ଯ୍ୟରେ ଲିପ୍ତ କରାଯାଉଛି, କିନ୍ତୁ ଯେତେବେଳେ ତାଙ୍କର ଆବଶ୍ୟକତା ଯେତେବେଳେ କମିଯାଉଛି ବା ଯେତେବେଳେ ଆବଶ୍ୟକତା ପଡ଼ୁନି ସେହି ସମୟରେ ତାଙ୍କୁ ହଟେଇ ଦିଆଯାଉଥିବା ଯାହା ଅଭିଯୋଗ ଆସୁଛି, ଯେଉଁଟାକି ଅନେକ ଲୋକଙ୍କୁ ଛଟେଇ କରିଦିଆଯାଇଛି। ଅନେକ ଯେଉଁଟା ଅଛନ୍ତି ଆଉ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କର ଯେଉଁ ଅଧିକାର ଅଛି, ଯେଉଁ ପାଉଣା ପାଇବାର କଥା, ତାଙ୍କ ପିଏଫ୍ ବା ESI PF ଯାହା ବି ତାଙ୍କୁ ପାଇବା କଥା ବର୍ତ୍ତମାନ ତାଙ୍କୁ ମଧ୍ୟ ଦିଆଯାଉନି, ଯାହାଫଳରେ ତିନି ଦିନ ଧାରଣା ପରେ ସେମାନେ ଆଜି ବାଧ୍ୟ ହୋଇ ଆମର ଅନଶନକୁ ସେ ଓହ୍ଲାଇଛନ୍ତି। ତା ସହିତ କୋଭିଡ଼ ହସ୍ପିଟାଲ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ସେମାନେ ମଧ୍ୟ 13 ଦିନ ପର୍ଯ୍ୟନ୍ତ ସେମାନେ ଧାରଣା ବସିଥିଲେ, ଆଜି ସେମାନେ ବାଧ୍ୟ ହୋଇ ଆମରଣ ଅନଶନରେ ମଧ୍ୟ ସେମାନେ ଓହ୍ଲାଇଛନ୍ତି। କିନ୍ତୁ ଆମେ ଯାହା ଦେଖିବା, ସରକାର ବାରମ୍ବାର ଗୋଟିଏ ବିଷୟ ଘୋଷଣା କରିଥାନ୍ତି କି ସଫେଇ କର୍ମଚାରୀଙ୍କୁ ମାନେ ଉଚିତ ପାଉଣା ଦେବା ଆବଶ୍ୟକତା ରହିଛି, ବା ଯେଉଁ ଗରିବ ଶ୍ରେଣୀରେ ଅଛନ୍ତି ତାଙ୍କୁ ନିହାତି ମୁଖ୍ୟ ସ୍ଥାନ ଦେବା କଥା, କିନ୍ତୁ ଆମେ ସିଧାସଳଖ ତା'ର ଓଲଟା ଦେଖିବାକୁ ମିଳୁଛି। ଯେଉଁକି ବୁର୍ଲା ଭୀମସାର ଆପଣମାନେ ଦେଖିପାରୁଥିବେ କି ଯେଉଁ ଦୃଶ୍ୟ ବର୍ତ୍ତମାନ ବର୍ଷ ବର୍ଷ ଲାଗି ରହିଛି, ଏହି ସମସ୍ୟାର ସମାଧାନ ବାଟ କେବେ ଖୋଲିପାରୁନି, ଯାହାକି ଗତକାଲି ସେହି ଘଟଣାକୁ ନେଇ ମଧ୍ୟ ମାରାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା। ଦୁଇ ଜଣ ବର୍ତ୍ତମାନ ବୁର୍ଲା ଭୀମସାରରେ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନ ତାଙ୍କୁ ଯାହା ପରେ ତାଙ୍କୁ ପୋଲିସ ପ୍ରଶାସନକୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଏତେ ବଡ଼ ଘଟଣା ଘଟିଲା ସତ୍ତ୍ୱେ ମଧ୍ୟ ସରକାର କାହିଁକି ପଦକ୍ଷେପ ନେଉନଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତା ସହିତ ଯେପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବେ ସେଦିନ ପର୍ଯ୍ୟନ୍ତ ଏଇ 6 ଜଣ ଆମର ଅନଶନରେ ବସି ରହିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ବୁର୍ଲାରୁ ଜ୍ୟୋତି କୁମାର ଆନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।